ନମସ୍କାର। ଆମେ ଯେଉଁ ଓଡ଼ିଆ ଭାଷା ପ୍ରତିଦିନ କହୁଛେ ବା ଲେଖୁଛନ୍ତି, କେବେ ଭାବିଛନ୍ତି ତା ପଛରେ କେତେ ସୁନ୍ଦର ଆଉ ବୈଜ୍ଞାନିକ ପ୍ରଣାଳୀଟିଏ ଲୁଚି ରହିଛି? ଆଜି ଚାଲନ୍ତୁ ସେହି ପ୍ରଣାଳୀର ଗୋଟିଏ ଗୋଟିଏ ପରସ୍ତ ଖୋଲିବା ଆଉ ଓଡ଼ିଆ ବ୍ୟାକରଣର ମୂଳଦୁଆକୁ ବୁଝିବା। ତେବେ ଏହି ଯାତ୍ରା ଆରମ୍ଭ କରିବାକୁ ହେଲେ ଆମକୁ ସବୁଠୁ ମୂଳ ଜିନିଷରୁ ହିଁ ଆରମ୍ଭ କରିବାକୁ ପଡ଼ିବ। ପ୍ରଶ୍ନ ହେଉଛି, ଭାଷା ପ୍ରକୃତରେ କ'ଣ? ଦେଖନ୍ତୁ, ଏକଦମ ସରଳ ଭାବରେ କହିଲେ ଭାଷା ହେଉଛି କିଛି ଧ୍ୱନି ଯାହାର ଗୋଟେ ଅର୍ଥ ଅଛି। ଆମ ପାଟିରୁ ଯେତେବେଳେ ଏମିତି କିଛି ଶବ୍ଦ ବାହାରେ ଯାହାର କିଛି ମାନେ ଥାଏ, ବାସ୍, ସେଇଟା ହିଁ ଭାଷା। ଆଚ୍ଛା, ଯେକୌଣସି ଭାଷାର ଗୋଟେ ନକ୍ସା ବା ବ୍ଲୁପ୍ରିଣ୍ଟ ଥାଏ, ଆଉ ଆମ ଓଡ଼ିଆ ଭାଷାର ସେହି ବ୍ଲୁପ୍ରିଣ୍ଟ ହେଉଛି ଏହାର ବର୍ଣ୍ଣମାଳା। ଆଉ ଏଇଟା ଭାବିଲେ ଆଶ୍ଚର୍ଯ୍ୟ ଲାଗେ, ଆମେ କହୁଥିବା କି ଲେଖୁଥିବା ହଜାର ହଜାର ଶବ୍ଦ, ସବୁକିଛି ମାତ୍ର ଏଇ 50ଟି ବର୍ଣ୍ଣରୁ ହିଁ ତିଆରି। ଏହି 50ଟି ଚିହ୍ନ ହିଁ ପୁରା ଓଡ଼ିଆ ଭାଷାର ମୂଳଦୁଆ। ଏହି 50ଟି ବର୍ଣ୍ଣକୁ ଆମେ ଦୁଇଟି ଅଲଗା ଅଲଗା ପରିବାରରେ ବାଣ୍ଟି ପାରିବା। ଗୋଟିଏ ହେଲା ଛୋଟ ହେଲେ ବି ବହୁତ ଶକ୍ତିଶାଳୀ ଦଳ, ଯାହାକୁ ଆମେ କହୁ ସ୍ୱରବର୍ଣ୍ଣ, ଆଉ ଅନ୍ୟଟି ହେଲା ଗୋଟେ ବଡ଼ ଦଳ, ଯାହାକୁ ଆମେ ବ୍ୟଞ୍ଜନ ବର୍ଣ୍ଣ ବୋଲି କହିଥାଉ। ଏଇଠି ଗୋଟେ ବହୁତ ମଜେଦାର ପ୍ରଶ୍ନ ଆସୁଛି। ଆମେ ଯାହା ଲେଖୁଛେ ଓ ଯାହା ପ୍ରକୃତରେ କହୁଛେ, ସେ ଦୁଇଟା ଭିତରେ କିଛି ଫରକ ଅଛି କି? ଆଉ ଏଇଠି ହିଁ କଥାଟା ଆହୁରି ମଜାଦାର ହେଇଯାଉଛି। ଦେଖନ୍ତୁ, ଆମେ ଲେଖିଲା ବେଳେ ତ 50ଟା ବର୍ଣ୍ଣ ବ୍ୟବହାର କରୁଛେ, କିନ୍ତୁ କହିଲା ବେଳେ ସମୟ ସହିତ ଆମ ଉଚ୍ଚାରଣ ଟିକେ ସରଳ ହୋଇଯାଇଛି। ସେଥିପାଇଁ ଆମେ ପ୍ରକୃତରେ ମାତ୍ର 8ଟି ସ୍ୱର ଧ୍ୱନି ଏବଂ 32ଟା ବ୍ୟଞ୍ଜନ ଧ୍ୱନି ହିଁ ବ୍ୟବହାର କରୁ। ତେଣୁ ଲେଖା ଆଉ କଥା ଭିତରେ ଏଇଟା ଗୋଟେ ବଡ଼ ପାର୍ଥକ୍ୟ। ହଉ ତେବେ ଚାଲନ୍ତୁ, ଏହି ଦୁଇଟି ପରିବାରକୁ, ମାନେ ସ୍ୱର ଆଉ ବ୍ୟଞ୍ଜନକୁ ଟିକେ ପାଖରୁ ଦେଖିବା ଆଉ ସେମାନଙ୍କର ଖାସ୍ କଥା କ'ଣ ତାକୁ ବୁଝିବା। ସ୍ୱରବର୍ଣ୍ଣଗୁଡ଼ିକ ହେଲେ ଭାଷାର ସ୍ୱାଧୀନ ସୈନିକ। ସେମାନଙ୍କୁ ଉଚ୍ଚାରଣ ହେବା ପାଇଁ କାହାରି ସାହାଯ୍ୟ ଦରକାର ନାହିଁ। ସେମାନେ ନିଜେ ହିଁ ଯଥେଷ୍ଟ ଆଉ ପ୍ରତ୍ୟେକ ଶବ୍ଦର କେନ୍ଦ୍ରବିନ୍ଦୁ। ଏହି ସ୍ୱରବର୍ଣ୍ଣଗୁଡ଼ିକୁ ପୁଣି ଉଚ୍ଚାରଣରେ ଲାଗୁଥିବା ସମୟ ହିସାବରେ ଦୁଇ ଭାଗ କରାଯାଇଛି। କିଛି ହେଲା ହ୍ରସ୍ୱ ସ୍ୱର, ଯାହାକୁ କହିବାକୁ କମ୍ ସମୟ ଲାଗେ, ଆଉ କିଛି ହେଲା ଦୀର୍ଘ ସ୍ୱର, ଯାହାର ଉଚ୍ଚାରଣ ଟିକେ ଲମ୍ବା ହୁଏ। ହେଲେ ବ୍ୟଞ୍ଜନବର୍ଣ୍ଣର କଥା ପୂରା ଅଲଗା। ସେମାନେ ଏକା ଏକା ଉଚ୍ଚାରିତ ହୋଇପାରନ୍ତି ନାହିଁ। ସେମାନଙ୍କୁ ସବୁବେଳେ ଗୋଟେ ସ୍ୱରବର୍ଣ୍ଣର ସାହାଯ୍ୟ ଦରକାର। ଭାବିନିଅନ୍ତୁ, କ ସହିତ ଯେତେବେଳେ ଅ ମିଶେ, ସେତେବେଳେ ଯାଇ ସମ୍ପୂର୍ଣ୍ଣ କ ତିଆରି ହୁଏ। ଆମ ବର୍ଣ୍ଣମାଳାର ପ୍ରକୃତ ସୌନ୍ଦର୍ଯ୍ୟ ଆଉ ତାର ବୈଜ୍ଞାନିକ ସଂରଚନା ସେତେବେଳେ ଜଣାପଡ଼େ, ଯେତେବେଳେ ଆମେ ବ୍ୟଞ୍ଜନ ବର୍ଣ୍ଣଗୁଡ଼ିକର ବର୍ଗୀକରଣକୁ ଦେଖୁ। ଦେଖନ୍ତୁ, ଏହି ବ୍ୟଞ୍ଜନ ବର୍ଣ୍ଣଗୁଡ଼ିକୁ ମୁଖ୍ୟତଃ ଦୁଇଟି ଶିବିରରେ ବଣ୍ଟାଯାଇଛି। ଗୋଟିଏ ହେଲା ପୁରା ସୁସଂଗଠିତ ସେନା ଭଳି ବର୍ଗୀୟ ବ୍ୟଞ୍ଜନ, ଆଉ ଅନ୍ୟଟି ହେଲା ସ୍ୱତନ୍ତ୍ର ଯୋଦ୍ଧାଙ୍କ ପରି ଅବର୍ଗୀୟ ବ୍ୟଞ୍ଜନ। ଆଉ ଏଇଟା ଦେଖନ୍ତୁ, କେତେ ଚମତ୍କାର! ଏହା ଦେଖାଉଛି ଯେ ବର୍ଗୀୟ ବ୍ୟଞ୍ଜନର ସଂଗଠନ କେତେ ବୈଜ୍ଞାନିକ। ଏହି ବର୍ଣ୍ଣଗୁଡ଼ିକୁ ଆମ ପାଟି ଭିତରର କେଉଁ ଜାଗାରୁ ଧ୍ୱନି ବାହାରୁଛି, ସେହି ହିସାବରେ ସଜା ହୋଇଛି। ଯେମିତି କ ବର୍ଗର ସବୁ ଧ୍ୱନି କଣ୍ଠରୁ ଆସେ, ଚ ବର୍ଗର ଧ୍ୱନି ତାଳୁରୁ ଆସେ। ଏହା ଏକ ପ୍ରକାର ଆମ ପାଟିର ମାନଚିତ୍ର। ଆଉ ଗୋଟେ ମୁଖ୍ୟ କଥା ହେଲା, ଉଚ୍ଚାରଣ କଲାବେଳେ ଆମ ଗଳାର ସ୍ୱରତନ୍ତ୍ରୀରେ କମ୍ପନ ହେଉଛି କି ନାହିଁ। ଯେଉଁଠି କମ୍ପନ ହୁଏନି, ସେଗୁଡ଼ିକ ହେଲା ଅଘୋଷ, ଆଉ ଯେଉଁଠି କମ୍ପନ ହୁଏ, ସେଗୁଡ଼ିକ ହେଲା ସଘୋଷ ଧ୍ୱନି। ସେହିପରି ପାଟିରୁ ବାହାରୁଥିବା ପବନର ପରିମାଣ ଅନୁସାରେ ମଧ୍ୟ ବ୍ୟଞ୍ଜନ ବର୍ଣ୍ଣକୁ ଭାଗ କରାଯାଏ। ଯେଉଁଠି କମ୍ ପବନ ବାହାରେ, ତାକୁ ଅଳ୍ପ ପ୍ରାଣ କହନ୍ତି, ଆଉ ଯେଉଁଠି ଅଧିକ ଜୋରରେ ପବନ ବାହାରେ, ତାକୁ ମହାପ୍ରାଣ କହନ୍ତି। ଯେମିତି କ ଆଉ ଖ ଭିତରେ ଥିବା ଫରକ। ଆଚ୍ଛା, ଆମର ସେହି ଅବର୍ଗୀୟ ବ୍ୟଞ୍ଜନ ବା ସ୍ୱତନ୍ତ୍ର ଯୋଦ୍ଧାମାନଙ୍କର କଥା କ'ଣ? ସେମାନେ ବି କିଛି କମ୍ ନୁହନ୍ତି। ସେମାନଙ୍କ ଭିତରେ କିଛି ଅର୍ଦ୍ଧସ୍ୱର ଅଛନ୍ତି, ଯେମିତି ୟ, ର, ଳ, ୱ। କିଛି ଉଷ୍ମଧ୍ୱନି ଅଛନ୍ତି, ଯେମିତି ଶ, ଷ, ସ, ହ, ଯାହାକୁ କହିଲା ବେଳେ ଘର୍ଷଣ ହୁଏ। ଏମାନଙ୍କର ଏହି ଭିନ୍ନତା ହିଁ ଭାଷାକୁ ଆହୁରି ସୁନ୍ଦର କରେ। ତେବେ ଏତେ ସବୁ ବର୍ଣ୍ଣ ବିଷୟରେ ତ ଜାଣିଲେ, କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଆମେ ଯେତେବେଳେ ଲେଖୁ, ଏହି ଜଟିଳ ବ୍ୟବସ୍ଥାକୁ କେମିତି ବ୍ୟବହାର କରୁ? ଦେଖନ୍ତୁ, ଆମେ ପ୍ରତିଥର ଗୋଟେ ବ୍ୟଞ୍ଜନ ବର୍ଣ୍ଣ ସହିତ ପୁରା ସ୍ୱରବର୍ଣ୍ଣଟିକୁ ଲେଖୁନା। ସେମିତି କଲେ ଲେଖିବା ବହୁତ କଷ୍ଟ ହୋଇଯିବ। ତା ବଦଳରେ ଆମେ ଗୋଟେ ସଂକେତ ବା ଚିହ୍ନ ବ୍ୟବହାର କରୁ, ଯାହାକୁ ମାତ୍ରା କୁହାଯାଏ। ଯେମିତି କ ସାଙ୍ଗରେ ଆ ଲେଖିବା ବଦଳରେ ଆମେ କା ଲେଖୁ। ଏଠାରେ ଆ ହେଉଛି ଆର ମାତ୍ରା। ଠିକ୍ ସେହିଭଳି ଯେତେବେଳେ ଦୁଇଟା ବ୍ୟଞ୍ଜନ ବର୍ଣ୍ଣ ଏକାଠି ମିଶନ୍ତି, ସେତେବେଳେ ବି ଗୋଟେ ସ୍ୱତନ୍ତ୍ର ସାଙ୍କେତିକ ଚିହ୍ନ ବ୍ୟବହାର ହୁଏ, ଯାହାକୁ ଫଳା କୁହାଯାଏ। ଯେମିତି କ ସହିତ ଜ ମିଶିଲେ ଆମେ କ୍ୟ ଲେଖୁ। ଏଠାରେ ସେହି ୟ ହେଉଛି ଜ ଫଳା। ଏହା ଏକ ବହୁତ ଦକ୍ଷ ବ୍ୟବସ୍ଥା। ଯେତେବେଳେ ଆମେ ପୁରା ଜିନିଷଟାକୁ ଦେଖୁଛେ, ଏହା କେତେ ଆଶ୍ଚର୍ଯ୍ୟଜନକ ଲାଗୁଛି, ନୁହେଁ କି? ମାତ୍ର କେଇଟା ମୌଳିକ ଧ୍ୱନିରୁ ଗୋଟେ ଏତେ ସୁନ୍ଦର ସୁସଂଗଠିତ ବର୍ଣ୍ଣ ଆଉ ଚିହ୍ନର ବ୍ୟବସ୍ଥା ତିଆରି ହୋଇଛି, ଯାହା ଗୋଟେ ପୂରା ଭାଷାକୁ ନିଜ ଭିତରେ ଧରି ରଖିଛି। ତେବେ ଏହାପରେ ଯେତେବେଳେ ଆପଣ କୌଣସି ଓଡ଼ିଆ ଶବ୍ଦ ପଢ଼ିବେ, ବୋଧହୁଏ ଟିକେ ଅଲଗା ଦୃଷ୍ଟିରେ ଦେଖିବେ। ଆପଣ କେବଳ ଅକ୍ଷର ଦେଖୁନାହାନ୍ତି, ତା ପଛରେ ଥିବା ଏକ ଲୁକାୟିତ ସଂରଚନାକୁ ଦେଖୁଛନ୍ତି, ଏକ ପ୍ରାଚୀନ ବିଜ୍ଞାନକୁ ଅନୁଭବ କରୁଛନ୍ତି। ଏହି ଜ୍ଞାନ ଆମ ଲିଖିତ ଶବ୍ଦକୁ ଦେଖିବାର ଦୃଷ୍ଟିକୋଣ